ତାଙ୍କ ଗାର୍ଲଫ୍ରେଣ୍ଡକୁ ମୁଁ ପଠେଇ ଦେଇଯାଇଛି। ତାପରେ ସେ ଖୁସିରେ ପୁରା ଚିକେନ ବିରିୟାନୀ ଦେଇଛନ୍ତି। ଆଉ ତାଙ୍କର ଘର ଲୋକ ବି ରାଜି, ଆଉ ଝିଅର ଘର ଲୋକ ବି ରାଜି। କିନ୍ତୁ ଆଜି ରାତି ଦିନରେ କାମ ଥିଲା, ସେଥିପାଇଁ ଦିନରେ ପାର୍ଟି କରିପାରିଲୁନି, କେକ୍ଟା କାଟି ଦେଇ ପାରିଲୁ, ରେକର୍ଡିଂ କରିପାରିଲୁନି। ସେଥିପାଇଁ ଆଜି ପୁରା 11ଟା ରାତିରେ ଆମେ ଏ ପାର୍ଟିଟା କରୁଛୁ। ଭିଡ଼ିଓକୁ ଯଦି ତକ ସେୟାର କର ଆଉ ସବସ୍କ୍ରାଇବ କର। सक्सेसफुल लाभ इंद्रदे आपण माने भी खाओ तो लाड़ बळेबे नाही सत कथा कहतेटा खाइबे ना ओके चलो पाटिल लाओ ना